ଆଜିର ବୈଠକ ଆଜ୍ଞା ଏଇ ଛେଳି ଗୋଟେ ସଂଗ୍ରାମ ସମିତିର ଯେଉଁ ଦୀର୍ଘ ବହୁ ବର୍ଷ ହେଲା ନିରନ୍ତର ଭାବେ ଘୋଷଣା କରାଯାଇଛି। ଏହି ଘୋଷଣା କରିବା ସତ୍ତ୍ୱେ ଆମର ଏହି ଅଞ୍ଚଳବାସୀକି କୌଣସି ନା ଥଇଥାନ ନା ଯାହା ଦାବି ଏଇଠି ଆମର ଅଛି କୌଣସି ବି ନା କଲେକ୍ଟର ଶୁଣୁଛି ନା ପ୍ରଶାସନ ଶୁଣୁଛି। ବାର ବାର କଲେକ୍ଟର ପାଖକୁ ଗଲେ ବି କଲେକ୍ଟର ରିଭର୍ସ ପୁଣି ନିଜେ ବୈଠକ ରଖୁଛନ୍ତି, ନିଜେ ଡାକୁଛନ୍ତି କଲେକ୍ଟର ସାର୍, କିନ୍ତୁ ମୁଁ ଜାଣିନି କେବେ ରଖିଥିଲେ ବୈଠକ। ଏ ମହେନ୍ଦ୍ରଣେ ଆର ଉଦୟରେ ଗୋଟେ ତାଙ୍କ କମିଟି ମାଧ୍ୟମରେ ଯେଉଁ ବୈଠକଟି ରଖିଥିଲେ ସେ ବୈଠକରେ ଆମର ସବୁ ରାଇଟ୍ କରିଥିଲେ, ଯିଏକି ଆମର ତହସିଲ ସାର୍ ମହୋଦୟ ବର୍ତ୍ତମାନ ଟ୍ରାନ୍ସଫର୍ ହୋଇଗଲେ, ତାଙ୍କେ ସମସ୍ତେ ତାଙ୍କ ପୋଲିସ ପ୍ରଶାସନ ଥାଇକି କରିଥିଲେ, କିନ୍ତୁ ସେମାନେ ବିଗତ କିଛି ଦିନ ମଧ୍ୟରେ କଲେକ୍ଟର ସାର୍ ଡକେଇଥିଲେ ଆପଣମାନଙ୍କର ସମସ୍ୟା ନେଇ କ'ଣ ମୌଳିକ ସୁବିଧାରେ କ'ଣ କ'ଣ ହେବ। ସେଠି ଯାଇକି ଆମେ କହିଲା ବେଳେ ଆଜ୍ଞା ନା ମହି ଆର ଉଦୟରେ ଯେଉଁ ବୈଠକଟା ହୋଇଥିଲା ସେ ବୈଠକରେ ଯାହା ଯାହା ନିଷ୍ପତ୍ତି ହୋଇଥିଲା ସେ ଉପରେ କ'ଣ କରାଗଲା ନା କେବେ ବୈଠକ ହୋଇଥିଲା ବୋଲି କଲେକ୍ଟର ନିଜେ ଆମକୁ ପଚାରିଥିଲେ। ସେ ଆଜ୍ଞା ଏଗୁଡ଼ାକ ହିଁ ଆମେ ଦେଇଥିଲୁ, ଦେଖନ୍ତୁ ଏହା କଲେକ୍ଟର ବାର ବାର ଆମେ ଦେଖେଇଛୁ। ଗୁଡ଼ି ଅଞ୍ଚଳବାସୀ ଯେତେବେଳେ କିଛି ଚେଇ ଉଠିବେ ସେମାନଙ୍କୁ ଦବେଇବା ପାଇଁ ମୁଣ୍ଡରୁ ଡରଉଛନ୍ତି, ପୋଲିସ ପ୍ରଶାସନର ଭୟ, ଲୋକମାନଙ୍କର ଭୟ, ନେତା ମନ୍ତ୍ରୀର ଭୟ, ଲୋକାଲ ଲୋକଙ୍କୁ ଧରିକି ବି କିଛି ନାଟକୀୟ ସବୁ ଏମାନେ ଚଲେଇଛନ୍ତି। ତେଣୁ ଆମେ ଯେତେ ପର୍ଯ୍ୟନ୍ତ ବର୍ତ୍ତମାନ ଦାବି ଆମର ପୂର୍ଣ୍ଣ ହୋଇନି ସେତେ ପର୍ଯ୍ୟନ୍ତ ଆମେ ଏଇ ଭିଟାମାଟି ଆମେ ଛାଡ଼ିବୁ ନାହିଁ, ଆଉ ଛାଡ଼ିବାର ବି ନୁହଁ ନାହିଁ। ଆମର ଆଉ ଗୋଟେ ଚେତାବନୀ ଦେଉଛୁ, ଯେହେତୁ ମୁଁ ଗୋଟେ ଛେଳି ଗୋଟେ ବୁଢ଼ୀ ଅଞ୍ଚଳ ସଂଗ୍ରାମ ସମିତି, ଆମେ ଯେଉଁ 23-24 ଗୋଟି ଦାବି ରଖିଛୁ, ଏଇ 23 ଗୋଟି ଦାବି ଛାଡ଼ିଦେଇ ଆମେ ଗୋଟିଏ ଦାବି ଉପରେ ନିର୍ଦ୍ଧାରିତ କରିବୁ। ସେ ଦାବିର ନାମ ହେବ ଯେତେ ପର୍ଯ୍ୟନ୍ତ ଆମର ଦାବି ହୋଇନି ଆମେ ଏଇଠି ବନ୍ଧ ବାନ୍ଧିବା ପାଇଁ ଦେବୁ ନାହିଁ। ଏଇଟା ଚେତାବନୀ ଦେଉଛୁ ପ୍ରଶାସନକୁ, ଆଉ ନେତା ମନ୍ତ୍ରୀକୁ ବି ଆମେ ଚେତାବନୀ ଦେଉଛୁ। ଏଇଟା ଆଗାମୀ ଦିନରେ ଆମର ଏଭଳି ସଂଗଠନ ନାହିଁ, ସାରା ହଜାର ହଜାର ଧରିକି ଆଜି ଆମର ସଂଗଠନ ତିଆରି ହେବ, ଆଉ ସଂଗଠନମାନଙ୍କ ମଧ୍ୟରେ ଆମେ ଚିଠି ମାଧ୍ୟମରେ ସମସ୍ତେ ଜଣେଇବୁ, ଆଉ ଜଣେଇକି ସମସ୍ତଙ୍କ ମଧ୍ୟରେ ଆମେ ସାହାଯ୍ୟ ମାଗିଛୁ ଆଉ ମାଗିବୁ ବି। କ'ଣ ଆଜ୍ଞା, ଆମେ ବୁଢ଼ୀ ଅଞ୍ଚଳ, ସମ୍ପୂର୍ଣ୍ଣ ବୁଢ଼ୀ ଅଞ୍ଚଳ ଚିଲିକା, ଆମର ପାଇଁ ଆଜି ଯାଇ ଥଇତାନ ନାହିଁ କିଛି ନାହିଁ। ଆଉ ଯେଉଁ ଲୋଭ ପ୍ରବଲମ୍ବନ ଦେଖେଇକି ଆମେ ଯେଉଁ ନଗେନ୍ଦ୍ର ମହାନା ତୁମକୁ ଘର ପ୍ରତି ଚାକିରି ଦେବି ଆଉ 5 ଏକର ଲାଗି ଜମି ଦେବି, ତୁମେ ଯାହା ଯେମିତି ଚାହିଁବ ସେମିତି ମୁଁ ଦେବି, ତୁମେ ରାଜି ହୋଇଯାଅ ବୋଲି କହିଥିଲେ ଆମକୁ। ତାଙ୍କର ଅଫିସକୁ ଡାକି ମିଶାର ମଦ ମାଂସ ଦେଇକି ଆମକୁ ରଙ୍ଗ ଲୁଟ୍ ଦେଖେଇକିରି ଲୋଭିତ କରିଥିଲେ। ଆଜି ଦେଖିଲେ ଆମକୁ ଆଡ଼ ଆଖିରେ ବି ଅନୁନ୍ନତି କି ଆଜି ଆମର ଥଇତାନ ବି ନାହିଁ ଆଜି ଆମର କହିବାକୁ ଗଲେ। ଏଥିପାଇଁ ଆମେ ଯାହା ବେଶୀ ସହି ଆସିଲୁ ନାହିଁ, ସରକାର ନିୟମକୁ ଆମେ ଆଉ ମାନିବୁନି, ଆମେ ଯାହା କରିପାରିବୁ ସରକାର ହେଇ ଦାୟୀ କେତେ ସହିବୁ ଆଜ୍ଞା। ଆଜି ଯେ ଥଇତାନ ନାହିଁ ଆମର, ଆମେ ମରି ମରି ଯେଉଁ ପାରୁନୁ କି ବଞ୍ଚିପାରୁନୁ ଆଜ୍ଞା, ଜନ୍ମ ହେଇଛୁ ଦିନେ ମରିବୁ ଦିନେ, ମରିବା ପାଇଁ ଭୟ କରୁନୁ। ଦରକାର ପଡ଼ିଲେ କଳିଙ୍ଗନଗରଠୁ ଅଧିକ ବିଭ୍ରାଟ ଅବିଡ଼ା ସମସ୍ତେ ସତ୍ୟ ହେଇଗଲା, କେବେ ହେଲେ ଆମେ ଏଇଠି ଭିଟାମାଟି ଛାଡ଼ିବା ପାଇଁ ରାଜି ନାହିଁ। ଯଦି ଛାଡ଼ିବୁ ଆମର ପ୍ରକୃତରେ ଥଇତାନ ନୀତି ଦେଉ, କୋଲେନ ଦେଉ, ଯଦି ସେ ସରକାର ଜବରଦସ୍ତି ପ୍ରୋଜେକ୍ଟ ତିଆରି କରିବ ଆମେ ବି ଜବରଦସ୍ତିରେ ଟାଙ୍କିଲି ପଦର ରିଜର କାଟିକି ସେଠି ବସବାସ କରିପାରିବୁ। ସରକାର ଆମ ପାଇଁ ଯଦି କୌଣସି ରିକ୍ସି ନେବ ସରକାର ଦାୟୀ ରହିବ। ଆଜିର ବୈଠକ ଆମର ଯେଉଁ ବୋଡ଼ି ଅଞ୍ଚଳ ଆମର ତେଳିଗାଁଟା ପୁରା ବୁଡ଼ୁଛି ବୁଡ଼ୁଛି ଯେ ହେଲେ ଆମ ତେଳିଗାଁ ପାଇଁ ବୋଲିକି କି ବୁଢ଼ୀ ଅଞ୍ଚଳ ପାଇଁ ବୋଲି ଥଇଥାନ ଠିକ୍ସେ କରିନାହାନ୍ତି। ଆମେ କେତେ ସରକାର ଲୋକଙ୍କୁ ବି ଧରିଛୁ କହିଛୁ, ଆମର ଗୁହାରି ଆମ ଗୁହାରି କିଏ ଶୁଣିବାକୁ ବି ନାରାଜ, ହେଲେ ଆମେ ପାଣି ଭିତରେ ବୁଡ଼ିକି ମରିବୁ, କିନ୍ତୁ ଆମେ ବୁଡ଼ିକି ମରିବା ପାଇଁ ବି ଚାହୁଁନୁ। ଯଦି ତାଙ୍କ ଆମର ଥଇଥାନ ଯଦି ଠିକ୍ସେ କରିବେ, ପଟ୍ଟାପତ୍ର ଦେବେ, ଆମର ଯେଉଁ ଡ୍ୟାମ୍ ବାନ୍ଧିବେ ସେ ଡ୍ୟାମ୍ ବାନ୍ଧିବା ପାଇଁ ଆମେ ପରମିସନ ଦେବୁ, କିନ୍ତୁ ଆମର ପଟ୍ଟା ଏପର୍ଯ୍ୟନ୍ତ ମିଳିନି କି ଆମକୁ ଥଇଥାନ ବି ଦେଇନାହାନ୍ତି, ଜାଗା ପଇସା କିଛି କରିନାହାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।